ଏହି ଭିଡ଼ିଓଟି କେବଳ ଚାଇନା ଉଦ୍ଦେଶ୍ୟରେ କରାଯାଇଛି। କେହି ଦେହକୁ ନେବ ନାହିଁ ଏବଂ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରେ ଜାଣିଛ ଏ ଚାଇନା ଇଣ୍ଡିଆ ବର୍ଡର ଉପରେ ପୁରା ଇଣ୍ଡିଆ ଆମର ପୁରା ଖେଳ କରିଦେଇଛି ଆଉ। ସେ ମାଧୁରୀ ଚାଇନାକୁ ଦରକାର ଥିଲା ଏମିତି ଆଉ କଣ ନ୍ୟୁଜ ଫ୍ୟୁଜ ଟିକେ ଲଗାଅ ଦେଖିବା କଣ କେମିତି ଚାଲିଛି ଚାଇନା ଆଉ ଭାରତ ଭିତରେ। ଲଗଉଛି ଟିକେ ରହୁନା। ନମସ୍କାର, ମୁଁ କେଞ୍ଚ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁ କେଞ୍ଚି ଖବର ସାମ୍ନାକୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋର। ଦେଖିବା ଭାରତ ଚୀନ ସୀମାରେ ହୋଇଥିବା କେଞ୍ଚି ପାଇଁ ଚୀନ ଉପରେ କିଭଳି ପ୍ରଭାବ ପଡ଼ିଛି ଆସନ୍ତୁ ସିଧାସଳଖ ଦେଖିବା। କେଞ୍ଚ ଟିଭିକୁ ସ୍ୱାଗତ କରୁଛି। ଭାରତ ଚୀନ ଭିତରେ ହୋଇଥିବା କୁସ୍ତାକୁସ୍ତିରେ ଭାରତୀୟ ଯବାନ ଶହୀଦ ହୋଇଯାଇଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି ଚୀନର ଜିନିଷ ଭାରତରେ ବିକ୍ରି ହଉ ନା ବନ୍ଦ ହେଇଯାଉ? ଯୋଗୁଣିଖିଆ ଝାଡ଼ା ପୋଷା ଚେପାନାକିଆ ଚାଇନା ଝାଡ଼ାଖିଆ ଚାଇନା ବିଶ୍ୱ ସାରା କରୋନା ବିସ୍ତାରିଲା। ତା ପାଇଁ ଆଜି ଦୁନିଆ ସାରା ହଇରାଣ ହେଉଛୁ ଆମେ। ତା ଦେହରେ ପୁଣି ଆମ ସାଙ୍ଗରେ ଆସି କୁସ୍ତାକୁସ୍ତି କରୁଛି ସେ ଯୋଗୁଣିଖିଆ ଝାଡ଼ାଖିଆକୁ ତା ବଂଶ ବୁଡ଼ୁ। ମୁଁ ଭାରତୀୟମାନଙ୍କୁ ଅନୁରୋଧ କରୁଛି ଆମେ ସେ ଝାଡ଼ା ପୋଷା ଚାଇନାର ଜିନିଷକୁ ଆମେ ବ୍ୟବହାର କରିବା ନାହିଁ ଏବଂ ଆମ ଭାରତୀୟ ଜିନିଷ ଆମେ ବ୍ୟବହାର କରିବା ଏବଂ ଭଲରେ ରହିବା। ସେ ଝାଡ଼ା ପୋଷା ଆମରି ଖାଇ ଆମକୁ ମାରୁଛି। ଶୁଣିଲେ ଜଣେ ସ୍ତ୍ରୀ ଲୋକର ପ୍ରତିକ୍ରିୟା ଏବଂ ଆସନ୍ତୁ ଦେଖିବା ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯାହାକି ଚାଇନାର ଜିନିଷ ଆମେ ବର୍ଜନ କରିବା ଏବଂ ଚାଇନାକୁ ଆମେ ଦାଗେ ଦେବା, ସେହି ଉଦ୍ଦେଶ୍ୟ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଚାଇନା ଆପ୍ ଠାରୁ ଚାଇନା ମୋବାଇଲ ସବୁ ବନ୍ଦ କର। ଚାଇନା ଆପ୍ ବନ୍ଦ କର। ନମସ୍କାର, କେଞ୍ଚ ଟିଭିକୁ ସ୍ୱାଗତ କରୁଛି। ଚୀନ ବିଷୟରେ କ'ଣ ଲୋକମାନଙ୍କୁ ସଚେତନ ଦେବେ? ବେପୁଆ ଚାଇନା ପୋକ ଜୋକ ସାପ ବେଙ୍ଗ ସବୁ ଖାଇଲା। ଚୀନ ହାରାମି ଜାଦା ଚୀନ କରୋନା ରୋଗ ବାହାର କଲା। ସେ କରୋନା ପାଇଁ ଆମେ ଘରୁ ଟିକେ ବାହାରି ପାରୁନୁ। ତା ଧିରେ ସେ ଖଲ ହେଉଛି ଆମ ବର୍ଡରରେ ଆମ ଯବାନ ଗୁରାଙ୍କୁ ମାରପିଟ କରୁଛି। ତା ବାଇଶ ବରଗଛ ତା ମା। ଇଏ ଦର୍ଶକ ବନ୍ଧୁ, ଇଏ ଭାରତୀୟ ଯୋଉ ଭଳିଆ ସୁଧା ଶୋଧିଲାଣି, ଇଏ ଚୀନ ବାଲା ପୋକ ଜୋକ ବେଙ୍ଗ ସାପ ଖାଇବା ବଦଳରେ ପଖାଳ ଭାତ ଖାଇବେ ଯାହା ଜଣାଲାଣି ଆଉ ଆସନ୍ତୁ ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆପଣମାନଙ୍କୁ ଦେଖେଇବା ନରେନ୍ଦ୍ର ମୋଦି କ'ଣ କହୁଛନ୍ତି। ଓହୋ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନା ତାହେଲେ ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ କରିଦିଅ, ସେୟାର କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅ। ଆସୁଛି ମୁଁ ଆସିଗଲି ଏଥର। ଦେଖିବା କ'ଣ କହୁଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ନିଶ୍ଚିନ୍ତ ନା ଅପେକ୍ଷା କର। ଶହୀଦ ହୋଇଥିବା ଭାରତୀୟଙ୍କ ପାଇଁ ମୁଁ ଦୁଃଖିତ। ତାଙ୍କ ବଳିଦାନ କେବେ ବୃଥାରେ ଯିବ ନାହିଁ। ସେ ସଳା ଚାଇନା ବାଲାଙ୍କୁ ପାନେ ଦିଆଯିବ। ଭାଇ ମୋଦିଙ୍କର କ'ଣ ଫୋନ ବାଜିଲାଣି? କ'ଣ ଚାଇନା ଫୋନ କଲା କି? ଦେଖିବା। ହ୍ୟାଲୋ, ହଁ ଚିଙ୍ଗ କ'ଣ କୁହନ୍ତୁ? ଭାଇ ସତରେ ତ ଫୋନ ଆସିଛି ଆଉ ଦେଖିବା କ'ଣ କହୁଛନ୍ତି। ତୁ ଶଳା ଚାଇନାଟା ଯାହା କଲୁ କିଛି ଠିକ କଲୁନି ରେ। ତତେ ତ ଲୋକମାନଙ୍କ ଜୀବନ ଗନ୍ଧେଇଲାଣି। ତୁ ଶଳାଟା କାଇଁ ଛିଂ ଚେଁ ହଉଛୁ ବେ? ରନ୍ଦା ପିମ୍ପୁଡ଼ି ବେଙ୍ଗ ସାପ ଏମିତି ଚେଁ ହନ୍ତି। ମୋଦିଜୀ କ'ଣ କରିବା? ଏ ଜନ୍ଦା ସାପ ବେଙ୍ଗ ଖାଇ ଆମ ଭାଷା ବଦଳି ଗଲାଣି। ଯାହା ହେଇଛି ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ। ଇଏ ଶଳା କୁକୁର ଲାଙ୍ଗୁର କେବେ ସିଧା ହବନି। ତୁ ଶଳାଟା ସେଇଆ,
ତୁ ଶଳା ହାରାମଜାନ୍ଦା ର ତୋ ଢିଅ ଉପରେ ଯାଇ ମୁଁ ପରମାଣୁ ପକେଇକିରି ଆସିବି। ଓ ମୋଦିଜୀ, ଭୁଲ ହେଇଯାଇଛି, ଆଉ ସେମିତି ହବନି। ଚୁପ୍ ଶଳା ଚୁପ୍। ତୁ ଶଳା ପୋଡ଼ା ମୁହାଁ ଚେପ୍ଟା ନାକିଆ, ତୋ କଥାବାର୍ତ୍ତା ଠିକ୍ ନାହିଁ, ରଖ ଶଳା ଚୁପ୍। ଆଜ୍ଞା ଦେଖିଲେ ମୋଦିଙ୍କର କେଉଁ ଭଳିଆ ପ୍ରତିକ୍ରିୟା, ଚାଇନା ନାଁ ଶୁଣୁ ଶୁଣୁ ଗାଳି, ଆଉ ଜାଣିଥିବେ ଲୋକମାନଙ୍କର କେଉଁ ଭଳିଆ ଭାଷା। ନମସ୍କାର, ମୁଁ ବିଦାୟ ନେଉଛି ପେଞ୍ଚ। ଆଉ ହଁ, এই ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ନମସ୍କାର, ଆସୁଛି। ଆଉ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ।